ଆଜି ଭଙ୍ଗାଗଲା ଭୁବନେଶ୍ୱରର ଚର୍ଚ୍ଚିତ ଢାବା କିଶୋର ଭାଇନା ମଟନ। ଏଠାରେ ବିଏମ୍ସି ଟିମ୍ ପହଞ୍ଚି ବୁଲ୍ଡୋଜର ସହାୟତାରେ କିଶୋର ଭାଇନା ମଟନ ଦୋକାନକୁ ଭାଙ୍ଗି ଦେଇଛି। ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ନିକଟରେ ଥିବା ଏହି ଦୋକାନଟି ଆଜି ମାଟିରେ ମିଶିଛି। ସୂଚନାଯୋଗ୍ୟ, ବିଏମ୍ସି ଚଢ଼ାଉ କରି ଫୁଡ୍ ଲାଇସେନ୍ସ ବାତିଲ କରିଥିଲା। ବିଏମ୍ସି ଟିମ୍ କହିଥିଲା ଯେ ଏଠାରେ ନକଲି ରଙ୍ଗ ଓ ଏକ୍ସପାଇରି ସସ୍ ବ୍ୟବହାର ହେଉଛି। ହେଲେ ଆଜି ସକାଳୁ କିଶୋର ମଟନ ଖୋଲିଲା ଓ ଯେମିତି ବେପାର ହେବା କଥା ହେଉଥିଲା ଜଣାପଡ଼ୁଥିଲା ସେମିତି କିଛି ହୋଇନି। ଢାବା ମାଲିକ କିଶୋର ମଧ୍ୟ ଓଲଟା କଥା କହିଥିଲେ। ତାଙ୍କ କହିବା ଅନୁଯାୟୀ ଏଠାରେ ଚଢ଼ାଉ ହୋଇନାହିଁ କିମ୍ବା ଫୁଡ୍ ଲାଇସେନ୍ସ ବାତିଲ ହୋଇନାହିଁ। ବିଏମ୍ସି ଟିମ୍ କେବଳ ଚଢ଼ାଉ କରି ସ୍ୱାସ୍ଥ୍ୟକର ପରିବେଶରେ ମଟନ ତିଆରି କରିବାକୁ ପରାମର୍ଶ ଦେଇ ଚାଲିଯାଇଥିଲା। ବିଏମ୍ସି ସହର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦୀପକ ବିଶୋଇ କହିଥିଲେ, ଆମେ କିଶୋର ମଟନରେ ଚଢ଼ାଉ କରି ନକଲି ରଙ୍ଗ ଏବଂ ଏକ୍ସପାଇରି ସସ୍ ଜବତ କରିଥିଲୁ। ଫୁଡ୍ ଲାଇସେନ୍ସ ବାତିଲ କରିବା ସହିତ ଦୋକାନ ନ ଖୋଲିବା ପାଇଁ ତାଗିଦ କରିଥିଲୁ, କିନ୍ତୁ ଆଜି ଖବର ପାଇଲୁ ଯେ ସେ ଦୋକାନ ପୁଣି ଖୋଲିଛି। ଏଣୁ ଆମେ ସଦଳ ବେଳେ ଚଢ଼ାଉ କରିଥିଲୁ, କିନ୍ତୁ ଦୋକାନ ବନ୍ଦ ରହିଥିଲା। ଆସନ୍ତାକାଲି ଆମେ ସକାଳେ ପୁଣି ଥରେ ଚଢ଼ାଉ କରିବୁ ବୋଲି ସେ କହିଥିଲେ। ହିରୋ ଇନପୁଟ ସହ ସତ୍ ପଟ୍ଟନାୟକ ସକାଳ ଖବର।